ଘଟଣାଟା କାଲି ରାତିରେ ଗୋଟେ ବେଳେ ମୁଁ ଖବର ପାଇଲି। ସାଙ୍ଗେ ସାଙ୍ଗେ ମୁଁ ଚେଷ୍ଟା କଲି ବିଭିନ୍ନ ଲୋକଙ୍କୁ ଯୋଗାଯୋଗ କରିବେ, ଏତେ ରାତିରେ ଆଉ କିଏ କରିବେ। ଆଜି ସକାଳୁ ମୁଁ ମାନ୍ୟବର ରାଜ୍ୟପାଳ ଯେ ୟୁନିଭର୍ସିଟିର ଚାନ୍ସେଲର ତାଙ୍କ ସହିତ କଥା ହେଲି ଏ ବିଷୟରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ। ତାପରେ ମୁଁ ଯେ କମିଶନର ପୋଲିସ ତାଙ୍କ ସହିତ କଥା ହେଲି, ମୁଁ ଦିଲ୍ଲୀରେ ଥିଲି ତେଣୁ ଫୋନରେ କଥା ହେଲି। ତାପରେ ଡିଜିଙ୍କ ସହିତ କଥା ହେଲି ଏବଂ ମୁଁ ଆମର ଆବେଗ ଜଣାଇଲି ଯେ ପୋଲିସ ଏପରି ବେଆଇନ କାମ କରିବା କଥା ନୁହଁ, ସେ ନିଷ୍ପକ୍ଷ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଲେ। ମୁଁ କହିଲି ଯେଉଁ ପିଲାକୁ ଆରେଷ୍ଟ କରାଯାଇଛି ତାପରେ 307 ଲଗାଯାଇଛି, ତାକୁ ଟର୍ଚର କରାହେଇଛି, ତାକୁ ପୋଲିସ ପିଟିଛି, ପୋଲିସ ଆଇନକୁ ହାତକୁ ନେଇଛି, ପୋଲିସ ବି ଆଇନର ଉପରେ ନୁହେଁ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ତାପରେ ମୁଁ କଥାବାର୍ତ୍ତା ହେଇସାରିକିରି ପୁଣି ମୁଁ ସନ୍ଧ୍ୟା 6:30 ଓହ୍ଲେଇଲି, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣର ପାଖକୁ ଗଲି। ମୁଁ ମାନ୍ୟବର ଗଭର୍ଣ୍ଣରଙ୍କୁ ମୁଁ କହିଲି ଯେ ୟୁନିଭର୍ସିଟି ଉପରେ ଆପଣ ୟୁନିଭର୍ସିଟିକୁ କୈଫତ ମାଗିଛନ୍ତି, ସେ ବି କହିଥିଲେ ମୋତେ, ଆଉ ୟୁନିଭର୍ସିଟିର ଯିଏ ଭିସି ସେ କହିଲେ ସେ ଜାଣିନଥିଲେ, ସେ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି କି ନାହିଁ ଏ ବିଷୟରେ ଦେଖିବା କଥା। ସେ କ'ଣ କରିଛନ୍ତି, ଯେଉଁ ଫ୍ରଡ୍ ଅର୍ଗାନାଇଜେସନ୍ ହ୍ୟୁମାନ ରାଇଟ୍ସ ଫୋରମ୍ ନାମରେ ସେମାନେ ଆପ୍ଲାଏ କଲେ, ସିଟିଜେନ୍ସ ଫୋରମ୍ ନାମରେ କାର୍ଯ୍ୟକ୍ରମ କଲେ, ଏଇଟା ପ୍ରଥମ ଗୋଟେ ବେଆଇନ କାମ। ଦ୍ୱିତୀୟ କଥା ହେଲା ୟୁନିଭର୍ସିଟିର କଲ୍ୟାଣ ମଣ୍ଡପ ନୁହେଁ ଯିଏ ପାର୍ସି ଆସିଲା ପ୍ରୋଗ୍ରାମ କରିବ, ଆଉ ସେଠି ରାଷ୍ଟ୍ର ବିରୋଧୀ ଗତିବିଧି ଜେଏନ୍ୟୁରୁ ଆସିକିରି ହେବ ଏଇଟା ତ ବରଦାସ୍ତ ଯୋଗ୍ୟ ନୁହେଁ। ଆମେ ଜାଣିଛୁ ଜେଏନ୍ୟୁ ବୋଲେ କେମିତି କହିଥିଲେ, ଭାରତକୁ ଟୁକୁଡ଼ା ଟୁକୁଡ଼ା କରନେ ତକ୍ ହମାରା ଜଙ୍ଗ ଜାରି ରହେଗା। ସେଇ ଗୋଷ୍ଠୀ ଆସିଗଲେ ବର୍ତ୍ତମାନ ସୁରଜିତ ମଜୁମଦାର ଆଉ ସୁର ଜେନା ଏ କଲେଜରୁ ଏମାନେ ଆସିଲେ, ଆସିକିରି ସେମାନେ ମଧ୍ୟ ଏଇ ରାଷ୍ଟ୍ର ବିରୋଧୀ ଗତିବିଧିକୁ ଚଳେଇ ରଖିଲେ। ଆଉ ଭାଷଣରେ ଯେ 2014 ସମ୍ବିଧାନ ନଷ୍ଟ ହୋଇଗଲା, ନ୍ୟୁ ଏଜୁକେସନ୍ ପଲିସି ଆମ ଦେଶରେ ବର୍ବାଦୀ କରିବ, ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିବାଟା କୁସଂସ୍କାର, ତାକୁ ତୁରନ୍ତ ବନ୍ଦ କର, ପ୍ରଦୂଷଣ କରୁଛି, ତୁମେ ଯେତିକି ସ୍ମୋକିଂ କରୁଛ ମଦ ପିଉଛ ସେଥିରେ ପ୍ରଦୂଷଣ ହେଉଛି କି ନାହିଁ, ଏପରି କଥାବାର୍ତ୍ତା କହିବାକୁ ମାନେ ଦୁଃସାହସ କଲେ କେମିତି। ଓଡ଼ିଶା ସରକାର ଏ ବିଷୟରେ କ'ଣ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଅପରାଧୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଯେଉଁ ପିଲା ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁଁ ତ ଡିଜି ଅନ୍ୟମାନଙ୍କୁ କହିଲି ଯେ ମୁଁ ଥିଲେ ସେ ଜାଗାରେ ମୁଁ ତାଙ୍କୁ ଫୁଲମାଳ ପିନ୍ଧିକି ପ୍ରସନ୍ନ କରି ନେଇଥାନ୍ତି, ଦେଶ ବିରୋଧୀ ଶକ୍ତିକୁ ସେମାନେ ସ୍ପଟରେ ବିରୋଧ କରୁଛନ୍ତି, ଦେଶଭକ୍ତ। ମୁଁ ଜେଲର୍କୁ ଅନ୍ୟମାନଙ୍କୁ କହିଲି ଯେ ତାଙ୍କୁ ଚନ୍ଦ୍ରଶେଖର ଆଜାଦ ଭଗତ ସିଂ ଭଳିଆ ସମ୍ମାନ କରିବା କଥା ଯେଉଁମାନେ କାମ କରିଛନ୍ତି, ଏବଂ ସେମାନଙ୍କୁ ନେଇକି ଜେଲ୍ରେ ପୁରାଯାଇଛି। ଏଇଟା ସ୍ୱାଧୀନ ଭାରତ ବର୍ଷ ନା ନୁହେଁ, ଏଠି ବ୍ରିଟିଶ ଶାସନରେ ଯେମିତି ଚାଲିଥିଲା ଦେଶଭକ୍ତମାନଙ୍କୁ ଅତ୍ୟାଚାର କରାଉଥିଲେ, ଏଠି ସେମିତି ଚାଲିବ କି? ଓଡ଼ିଶା ସରକାର କାହିଁ ହସ୍ତକ୍ଷେପ କରୁନା, ଆଉ ଜଣେ ଜଣେ ତାଙ୍କ ନେତା ବୟାନବାଜି କରୁଛନ୍ତି, ମିଳିକିରି ଧାରଣା ଦେଉଛନ୍ତି, କାହା ବିରୁଦ୍ଧରେ ଧାରଣା ଦେଉଛନ୍ତି, ରାଷ୍ଟ୍ର ବିରୋଧୀ ଶକ୍ତିକୁ ବଳ ଦେଉଛନ୍ତି କି? ଏବଂ ଆମେ ଏ ବିଷୟରେ ଡିଜିଙ୍କୁ ଆଜି ଭେଟିଲୁ, ଭେଟିକିରି ପିଲାମାନେ ତାଙ୍କର ଦାବିପତ୍ର ଦେଲେ, ଆମେ ବିସ୍ତାରିତ ଭାବରେ ଚର୍ଚ୍ଚା ଆଲୋଚନା କଲୁ। ଆମର ମାନ୍ୟବର ଏମ୍ପି ବସନ୍ତ ପଣ୍ଡା, ବିଭୁ ଭାଇ ଆମର ଆଡ଼ଭୋକେଟ୍, ଯତୀନ ଭାଇ ଆମର, ପ୍ରଦୀପ ଭାଇ, ଅନ୍ୟ ସମସ୍ତେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସିଥିଲେ, ଏବିଭିପିର ପିଲାମାନେ ବି ଆସିଥିଲେ। ଯେତେବେଳେ ଦେଶ ବିରୋଧୀ ଶକ୍ତି ସଂଗଠିତ ହେଉଛନ୍ତି, ଦେଶଭକ୍ତମାନେ ବି ସଂଗଠିତ ହେଇ ତା'ର ମୁକାବିଲା କରିବେ, ଓଡ଼ିଶାକୁ ଆତଙ୍କବାଦୀଙ୍କର ଚରାଭୂଇଁରେ ପରିଣତ କରିବାକୁ ଦିଆଯାଇପାରିବ ନାହିଁ। ଆମେ କହିଲୁ ଯେ କେହି ଆଇନର ଉପରେ ନୁହନ୍ତି, ଏକରେ ଭିସି ଯେଉଁ କାମ କରିଛନ୍ତି ସେ କେଉଁ ପରିସ୍ଥିତିରେ କରିଛନ୍ତି, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ବିଷୟରେ ମାନ୍ୟବର ଚାନ୍ସେଲର ତାଙ୍କୁ ଉତ୍ତର ମାଗିବେ। କିନ୍ତୁ ପୋଲିସର କାମ ହେଲା ଯେ ପୋଲିସ କାହିଁକି ନିରପରାଧ ଦୁଇଟା ପିଲାଙ୍କୁ ଆରେଷ୍ଟ କଲା, ଯାହାଙ୍କୁ 50 ଜଣ ମିଶିକି ପିଟିଲେ ସେମାନଙ୍କୁ କାହିଁକି ଆରେଷ୍ଟ କରାଗଲାନି, ଯେଉଁମାନେ ମାଡ଼ ଖାଇଲେ, ଯେଉଁମାନେ ମାଡ଼ ଦେଇଛନ୍ତି, ଯେଉଁ 2 ଜଣ ଅଧ୍ୟାପକ ଭାରତ ବିରୁଦ୍ଧରେ, ଭାରତର ପରମ୍ପରା ବିରୁଦ୍ଧରେ, ହିନ୍ଦୁମାନଙ୍କର ଆସ୍ଥା ବିରୁଦ୍ଧରେ, ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ପରମ୍ପରା ବିରୁଦ୍ଧରେ କହିଲେ, ଏମାନେ କେବଳ ଏଠି ହିନ୍ଦୁ ପରମ୍ପରା ବିରୁଦ୍ଧରେ, ରାଷ୍ଟ୍ର ବିରୋଧରେ ଏବଂ ମାନ୍ୟବର ମୋଦିଜୀଙ୍କ ବିରୋଧରେ କହିବା ପାଇଁ ଆସିଥିଲେ, ଗୋଟେ କ୍ୟାମ୍ପେନ୍। ଏଇଟା ଇଏ ଗୋଟେ ନିକୃଷ୍ଟ ରାଜନୈତିକ ଷଡ଼ଯନ୍ତ୍ର, ଦେଶ ବିରୋଧୀ ଷଡ଼ଯନ୍ତ୍ର, ସେମାନେ ଆସିଥିଲେ, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସାମ୍ପ୍ରଦାୟିକ ଉତ୍ତେଜନା ତିଆରି କରିବାର ଚେଷ୍ଟା, ରାଷ୍ଟ୍ର ବିରୋଧୀ ଗତିବିଧି, ଏସବୁ ଅଭିଯୋଗରେ ତାଙ୍କୁ ଆରେଷ୍ଟ କରିବା କଥା, ତେଣୁ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କଲୁ। ତୃତୀୟ କଥା ହେଲା ଯେଉଁ ପୋଲିସ ତାଙ୍କୁ ଆରେଷ୍ଟ କଲା, ଯଦି ପୋଲିସ ଅଭିଯୋଗ ପାଇଲା ପ୍ରାଇମ ଅଫିସ ଅଛି, ଆରେଷ୍ଟ କରିପାରିବ, ଫରୱାର୍ଡ଼ ବି କରିପାରିବ, କିନ୍ତୁ ପୋଲିସ ବାଡ଼େଇ ପାରିବନି। ଦୁଇଟା ଦରଖାସ୍ତ ଥିଲା, ଦୁଇଟା ଏଫ୍ଆଇଆର୍ ଥିଲା, ଏଫ୍ଆଇଆର୍ ରେଜିଷ୍ଟ୍ରେସନ ହେଇଛି ଦୁଇ ପକ୍ଷର, କିନ୍ତୁ ଗୋଟେ ପକ୍ଷ ଆରେଷ୍ଟ ହେଇଛି, ଆର ପକ୍ଷ ଆରେଷ୍ଟ ହେଲାନି, ଏଥିରୁ ପୋଲିସର ପକ୍ଷପାତତା ସ୍ପଷ୍ଟ ହେଉଛି। ଡିଜି ଆମକୁ କହିଲେ ଓପନ୍ ମାଇଣ୍ଡେଡ଼୍ ଏନକ୍ୱାରି ହେବ, କୌଣସି ମତେ ପୋଲିସ ବା କାହାରିକୁ ସପୋର୍ଟ କରାଯିବ ନାହିଁ, ଯେଉଁମାନେ ଆଇନ ଲଙ୍ଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ ଆପଣ ଭରସା ରଖନ୍ତୁ। ବିଲକୁଲ ଅନ୍ପ୍ରେଜୁଡ଼ିସ୍ଡ ଅନ୍ବାଏସ୍ଡ ଏନକ୍ୱାରି ହେବ। ଆମେ କହିଲୁ ଯେ ଏନକ୍ୱାରି ନାମରେ ବହୁତ ଦିନ ଯେମିତି ଗଡ଼ିବନି, ତ୍ୱରିତ କାର୍ଯ୍ୟାନୁଷ୍ଠାନ, ସେ କହିଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେବ, ମୁଁ କାଲି ସିପିଙ୍କ ସହିତ ବସିକରି ନିଜେ ରିଭ୍ୟୁ କରିବି। ଆମକୁ ଡିଜିଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି, ଆମେ ଆଶା କରୁଛୁ ଯେ ନିଷ୍ପକ୍ଷ ଅନୁସନ୍ଧାନ ହେବ, ଏବଂ ଯେଉଁ 307 ଲଗାଇକରି
छात्र मानकर भयस को दबेबाक चेष्टा करा जायछि दबेबा लोक होची पुलिस माने बर्दी रे रहिकरि बेन काम करछथि तांके विरुद्ध रे मध्य प्रशासन तरफ दृढ़ कार्यानुष्ठान बोले हमर भरोसा अछि आमे देखुछु अपेक्षा करछु नले पुनी पिला माने अन्य माने समस्त देशभक्त संगठन जहाँ हेले आंदोलन को उलेबे देखु किए उकोचे मो पाखे निर्दिष्ट प्रमाण ना कि एक सत्य जे जो मैंने जे एन यू देश को खंड खंड करने आह्वान करुले तत्वटा ये कम कर निकृष्ट राजनीतिक स्वार्थपाई कि लोक एम पचर अच्छा आछ धूर्त प्रशासनिक अधिकारी एम को सपोर्ट कर आम दृढ़ आशा करूँ से पदक्षेप जदि नियंती पुणी आम व्यापक जनजागरण करूँ भयानक आंदोलन हम आईन कानून भी लड़ा जीवो आज डीजी को भेटिलु गत काली ह्यूमन राइट कमिशन फोरम नारे पीजी कॉन्फ्रेंस हॉल रो बुक करा है थला किंतु बेआईन काम करी करी सिटीजन फोरम सेठी उपस्थित रहला उपस्थित रही करी राष्ट्र विरोधी चर्चा आलोचना कले एवं ताकु जेते बेले प्रतिवाद कले दुई जन युवक दुई जन छात्र सेते बेले तांकु 50 जन मिसिकरी निर्धूम बाड़ेले एवं ताकु पुलिस सपोर्ट कला एवं पुलिस भी बाड़ेबारे मुख्य भूमिका ग्रहण कला इटा ओडिशार आईन श्रृंखला परिस्थिति केते बेबर्जस्त से प्रमाणित होबे सुद्धा से बाड़ेथिबा लोक मानंकर विरुद्ध रे एक्शन निया जाय नाही निरपराध युवक मानकर विरुद्ध रे अटेम्प्ट टू मर्डर भली केस रो दफा लगेकरी जेल भितरे रखा है एटा दुर्भाग्यजनक विडंबनार विषय मुख्यमंत्री तुरंत यार ऊपर दृष्टि रखिकरी ये शांति प्रिय राज्य को अशांत परिवेश रु रक्षा करंतु सांप्रदायिक वातावरण न बिगुड़ू से चेष्टा करंतु एवं पुलिस को निर्देश दियंतु जे तुरंत एक्शन मोड रे आसिकरी निरपेक्ष तदंत करिकरी जो माने दोषी सेमानकर विरुद्ध रे दृढ़ कार्यानुष्ठान ग्रहण करा जाउ ए विषय डीजींकर पाखरे रखिलु एवं डीजी विश्वास देछंती भरोसा देछंती जे निश्चित रूप रे आपणकर कहिबा मुताबिक एक्शन करा जिवो हाँ भारत विरोधी चर्चा होउथिला जो माने चर्चा करूथिले सेमानकर ट्रैक रेकर्ड को देखा जीवा कथा सेमाने अतीत रे टुकड़े टुकड़े गैंग जेन माने भारत को टुकड़ा टुकड़ा करबार भारत तेरे टुकड़े होंगे बोलिकरी स्लोगान दौले से भली दुई जन अध्यापक सेठी उपस्थित थे मजुमदार एवं शाह एवं से भली जन पुलिस कर्मचारी पाल बोलिकरी किए थे से मध्य से मुख्य भूमिका ग्रहण करिछंती तीन जनकर विरुद्ध रे एवं जो छात्र माने निर्धूम बाड़ेछंती आपणकर ब्रुटाली पिटिछंती सेमानकर विरुद्ध रे भी एक्शन निया जिवार आवश्यकता अछि। प्रथमे तो आमे पुलिस उपरे आशा भरोसा रखिकरी डीजींकर सामनारे रखिछु गवर्नर सामनारे रखिछु आगामी दिन रे जदि न्याय न मिलिबो ताहेले आमे राजरास्ता को ओल्लेबा पई बाध्य हेबु छात्र समाज ए भली राष्ट्र विरोधी कार्यकलाप रे राष्ट्रद्रोह कार्यकलाप रे काहाकु क्षमा देबो नाही एवं ए माटी भारत माटी आमर पुण्य भूमि आमर मातृभूमि एवं ए मातृभूमिर आस्था प्रति जी आघात दौछि तांकु आघात देबारे प्रतिवाद करिबारे प्रतिरोध करिबारे जो माने सामना को आसुछन्ति सेमाने सम्मान रो पात्र हेबार कथा किंतु सेमान को दंडित करा जाउछि एवं जे माने एभली राष्ट्रद्रोह कार्य रे लिप्त अछन्ति सेमान को सम्मानित करा जाउछि एटा ओडिसा रो दुर्भाग्य।